ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ। ଶିରିଡ଼ି ସାଇବାବା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି। ପୋଲିସ ଦ୍ୱାରା 2 ଜଣ ଲୁଟେରା ଗିରଫ ହୋଇଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଅଛି। ଏପରି ଘଟଣା ଘଟିଅଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସନ୍ତରା କୃଷ୍ଣଚନ୍ଦ୍ରପୁର ସ୍ଥିତ ଶିରିଡ଼ି ସାଇବାବା ମନ୍ଦିରରେ। ଗତ ବୁଧବାର ଦିନ ବିଳମ୍ବିତ ରାତିରେ କୁଜଙ୍ଗ ଥାନା ଅଧୀନ କୋଚିଳାବେଦୀ ଗ୍ରାମର ଦେବେନ୍ଦ୍ର ପଣ୍ଡା ଓ ତିର୍ତ୍ତୋଲ ଥାନା ରାହାମା ଅଞ୍ଚଳର ମୀନକେତନ ପରିଡ଼ା, ଏହି ଦୁଇ ଲୁଟେରା ଶିରିଡ଼ି ସାଇବାବା ମନ୍ଦିରରୁ ହୁଣ୍ଡି ଭାଙ୍ଗି ନଗଦ 15,761 ଟଙ୍କା ଲୁଟି ନେଇଥିବା ବେଳେ ବାବାଙ୍କର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ସେଦିନ ଭୋର 4 ଘଣ୍ଟ ସମୟରେ ପୂର୍ବତନ ରୋଷେଇଆ ଗାମୁଛାରେ କିଛି ଜିନିଷ ବାନ୍ଧି ନେଇଯାଇଥିବାର ଦେଖି ମନ୍ଦିରର ପୂଜକ କମିଟିକୁ ଜଣାଇଥିଲେ। ଏନେଇ ଶିରିଡ଼ି ସାଇବାବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଦୁଇ ଲୁଟେରାଙ୍କୁ ରାହାମା ନିକଟରୁ ଗିରଫ କରିବା ସହ ସମସ୍ତ ସୁନା, ରୂପା ଅଳଙ୍କାର ଓ ଟଙ୍କା ଜବତ କରି କୋର୍ଟ ଚାଲାଣ କରିଅଛନ୍ତି। ଏଥିସହ ପୋଲିସର ଦାୟିତ୍ୱବୋଧତା ଯୋଗୁଁ ମନ୍ଦିରର ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ଥାନାଧିକାରୀ ରଶ୍ମିରଞ୍ଜନ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆପଣଙ୍କ ପରିଚୟ? ପ୍ରକାଶ ଚନ୍ଦ୍ର ସାମନ୍ତରାୟ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ କ'ଣ? ଗତ ବୁଧବାର ଦିନ ଆମ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଛି। ହଁ, କିଏ ଚୋରି କରିଥିଲେ? ଚୋର ଦେବେନ୍ଦ୍ର ପଣ୍ଡା। ତା ଘର ହେଉଛି କୋଚିଳା ବେଦୀ। ସେ ଚୋରି କଲା ଭିତରେ, ଚୋରି କରି ଯାଉଥିବା ଭିତରେ ଆମ ପଣ୍ଡିତ ତାଙ୍କୁ ଦେଖିଲେ। ପଣ୍ଡିତ ଦେଖି ତାକୁ ପଚାରିଲେ। ଯାହେଲେ ସେ ପୁରୁଣା ପୂଜକ ଥିଲେ ଆମର, ଇଏ ରୋଷେଇ କରୁଥିଲେ। ପଣ୍ଡିତ ତାଙ୍କୁ ଚିହ୍ନି ପାରିଥିଲେ। ସେ ପଣ୍ଡିତ କହିଲା, ମୁଁ ଫୁଲ ତୋଳିବାକୁ ଆସିଥିଲି। ଏହା କହିକି ତାର ଡିଆଁ ମାରି ପଳେଇଲା। ଡିଆଁ ପଳେଇଲା ତ ଯେଉଁ ସେ ଆସି ପଣ୍ଡିତ ଦେଖିଲା ପରେ ଆମକୁ ଫୋନ୍ କଲେ। କହିଲେ, ଏମିତି ସବୁ ଇଏ ଚୋରି ହେଇଛି। ସେ କାଳିଆ ଯେଉଁ ଆସିଥିଲା, ତା ନାଁ ସମସ୍ତେ କାଳିଆ କୁହନ୍ତି, ଆସିଲା, ଏମିତି ଚୋରି କରି ଯାଇଛି। ତାପରେ ଆମେ ସାଇ ମନ୍ଦିରର କମିଟି ମେମ୍ବର ସମସ୍ତେ ଆସିଲୁ। ସମସ୍ତେ ଆସିକି ଦେଖିଲା, ତଦାରଖ କଲା ପରେ ନେଇକି ଥାନାରେ ଆମେ ଏଫଆଇଆର୍ କଲୁ। ସିସିଟିଭି ଫୁଟେଜ୍ ଦେଖିଲୁ, ଥାନାରେ ଏଫଆଇଆର୍ ଦେଲୁ। ଏଇ ଥାନା ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରି ତାକୁ ଯାଇ ରାହାମାରେ ଧରିଛନ୍ତି। ରାହାମାରେ ଧରିଲା ପରେ ଏ ଜିନିଷ ବି ଜବତ କରିଛନ୍ତି। ତାଠାରୁ କ'ଣ କ'ଣ ସୁବିଧା ଜବତ ହେଇଛି? ଯେ ଏଇ ମୁକୁଟ ଚାରିଟା ଆମର ଜବତ ହେଇଛି, ଏଇ ରୂପା ମୁକୁଟ ଆଉ ଏଇ ରୂପା ଥାଳି, ଏଇ ରୂପା ଦୀପ ଷ୍ଟାଣ୍ଡ ଆଉ ଗିନା, ଚାମଚ, ଏଇ ରୁଦ୍ରାକ୍ଷ ମାଳା, ଏସବୁ ଜବତ ହେଇଛି। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ଏଇ କୁଜଙ୍ଗ ଏଇ ଅଧିକାରୀ ତାଙ୍କର ଯେଉଁ କାମ ଏତେ ଶୀଘ୍ର କାମ କରିକି ମନ୍ଦିର ପାଇଁ ଏତେ ଇଏ କରିଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ସମ୍ବୋଧନ। ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।